ଆପଣମାନେ ଜାଣନ୍ତି ଯେ 2019 ମସିହାରେ ମାଧବ ଯେତେବେଳେ ପୋଢ଼ୁଆଁ ଘର ଜଗନ୍ନାଥଙ୍କ ପାଖକୁ ଗଲା, ସେଇଦିନଠୁ ମାଧବ ମନ୍ଦିର ମାମୁଁ ରୂପେ ଆଗରୁ ଯିଏ ଯେତିକି ଲୋକ ଜାଣିଥିଲେ, ଏଇଟା ଚାରିଆଡ଼େ ବର୍ତ୍ତମାନ ବହୁତ ଖ୍ୟାତ ହେଇଗଲାଣି। ତେଣୁ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଭାରତର ବିଭିନ୍ନ ସ୍ଥାନରୁ ମଧ୍ୟ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନେ ମାଧବ ମନ୍ଦିରକୁ ଆସୁଛନ୍ତି ଏବଂ ମାଧବ ମନ୍ଦିରକୁ କୌଣସି କନେକ୍ଟିଭିଟି ନାହିଁ। ମାଧବ ମନ୍ଦିର ଭିତରକୁ 2 କିଲୋମିଟର ରହୁଛି ଏ ଯେଉଁ ଷ୍ଟେଟ୍ ହାଇୱେ 60 ଠାରୁ। ଲୋକମାନଙ୍କୁ ଆଇଦର ପନିମାଳ ବା ସେପଟେ ଚନ୍ଦ୍ରମୂଳି ଠାରୁ ଓହ୍ଲେଇ ଯିବା ପାଇଁ ପଡ଼ିବ। ସେ ଦୃଷ୍ଟିରୁ ଆମେ ନିଆଳିର ଯେଉଁ ସିଭିଲ ସୋସାଇଟି, ମାଧବାନନ୍ଦ ବିକାଶ ପରିଷଦ, ମାଧବାନନ୍ଦ ଟ୍ରଷ୍ଟ ବୋର୍ଡ଼, ଏ ସମସ୍ତେ ମିଳିତ ଭାବରେ ଏବଂ ଜନସାଧାରଣମାନେ ମଧ୍ୟ ମିଳିତ ଭାବରେ ସରକାରଙ୍କୁ, ବିଭିନ୍ନ ସରକାର ତଥା ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ଅତୀତରେ ଆମେ ଅନୁରୋଧ କରିଥିଲୁ ଏବଂ ଆମ କଥା ଦାବିକୁ ବିଚାର କରି ସରକାର ବର୍ତ୍ତମାନ ଭୁବନେଶ୍ୱରରୁ ଏବଂ କଟକରୁ ମୋ ବସ୍ର ସେବା ଆରମ୍ଭ କରିଛନ୍ତି ନିଆଳି ମାଧବକୁ ଏବଂ ତା ଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନେ ବହୁ ଭାବେ ଉପକୃତ ହେଉଛନ୍ତି। ତା ସହିତ ସ୍ଥାନୀୟ ଜନସାଧାରଣମାନେ, ବିଶେଷ କରି ସ୍ତ୍ରୀ ଲୋକ, ବୁଢ଼ା ଲୋକ, ଏମାନେ ଯେଉଁମାନେ 60 କିଲୋମିଟରରେ ଯେହେତୁ କିଛି ସ୍ୱତନ୍ତ୍ର ଗାଡ଼ି ନାହିଁ, ସେଥିରେ ସେମାନେ ବହୁତ ହଇରାଣ ହେଉଥିଲେ, ସେମାନେ ମଧ୍ୟ ବହୁ ଭାବେ ଉପକୃତ ହେଉଛନ୍ତି। କିନ୍ତୁ କେତେକ ନ୍ୟସ୍ତସ୍ୱାର୍ଥ ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍ ଆଉ କେତେଜଣ ମାଲିକଙ୍କ ପ୍ରରୋଚନାରେ ଯେଉଁମାନଙ୍କ ସେମାନେ ଗୋଟେ ମିଥ୍ୟା ଭାବରେ କହୁଛନ୍ତି ଯେ ସେମାନଙ୍କର ସ୍ୱାର୍ଥ ହାନି ହେଇଯାଉଛି, ସେଇମାନେ ପ୍ରରୋଚନା କରୁଛନ୍ତି, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି, ଆପ୍ରାଣ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି କେମିତି ମୋ ବସ୍ ବନ୍ଦ ହେବ। ଆଉ ମୋ ବସ୍ ବନ୍ଦ ହେଲେ ଲୋକମାନଙ୍କର ଏଇଟା ଜନସ୍ୱାର୍ଥ ବିରୋଧୀ ହେବ, ଜନକଲ୍ୟାଣକାରୀ ପଦକ୍ଷେପ, ସରକାର ଏହାର ବିରୋଧ କରିବ, ତେଣୁ ଲୋକମାନେ ବହୁତ ବହୁ ଭାବେ କ୍ଷତିଗ୍ରସ୍ତ ହେବେ। ତେଣୁ ଆମେମାନେ ଦାବି କରୁଛୁ, ଆମେ ଏଇ ତିନୋଟି ଅନୁଷ୍ଠାନ ଏବଂ ନିଆଳି ଜନସାଧାରଣଙ୍କ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ, ନିଆଳି ଭଦ୍ର ସମାଜ, ନିଆଳି ମାଧବାନନ୍ଦ ବିକାଶ ପରିଷଦ ଏବଂ ମାଧବ ମନ୍ଦିରର ଟ୍ରଷ୍ଟ ବୋର୍ଡ଼, ସମସ୍ତେ କର୍ମକର୍ତ୍ତା ଏଇଠି ଅଛନ୍ତି। ଜନସାଧାରଣମାନେ ମଧ୍ୟ ଆମ ଏଇ ଗହଣରେ ମଧ୍ୟ ଅଛନ୍ତି। ସେମାନେ ସେଇଟା ସରକାର ତାଙ୍କ ଇଏରେ ନିଷ୍ପତ୍ତିରେ କାୟମ ରୁହନ୍ତୁ ଏବଂ ଏ ପ୍ରାଇଭେଟ୍ ବସ୍ ବାଲାଙ୍କ କଥାରେ ନ ମାନି ଯେମିତି ବସ୍ ଆମର ଚାଲିଥିଲା ସେମିତି ଚାଲନ୍ତୁ, ନଚେତ୍ ଦୀର୍ଘ ଦିନ ଧରି ମାଧବ ମନ୍ଦିରକୁ ଖଣ୍ଡିଏ ସରକାରୀଙ୍କର ବସ୍ ବା ବେସରକାରୀ ବସ୍ ଚାଲିନଥିଲା। ଆମ ଦୀର୍ଘ ଦିନ ଦାବି ପରେ ସେ ମନ୍ଦିରକୁ ସରକାର ବସ୍ ଚଲେଇଛନ୍ତି, ମୋ ବସ୍, ଯାହାଫଳରେ କି ଆମର ପ୍ରାଇଭେଟ୍ ବସ୍ ଆସୋସିଏସନ୍ ତାକୁ ବିରୋଧ କରୁଛି। ଏହା ବିରୋଧ କରିବା ଦ୍ୱାରା ସେ ସାଧାରଣ ଯାତ୍ରୀମାନେ ସେଠିକୁ ଯାଆସ କରୁଛନ୍ତି, ଏହାର ଅସୁବିଧାର ସମ୍ମୁଖୀନ ହେବେ ଏବଂ ମାଧବ ମନ୍ଦିରର ଦର୍ଶନାର୍ଥୀ ଯେଉଁଭଳି ଭାବରେ ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ତାକୁ ପର୍ଯ୍ୟଟନସ୍ଥଳୀ କରିଛି, ତା ମାନ୍ୟତା ପାଇଲେ, ସେ ମାନ୍ୟତା ପାଇଛି ସତ, କିନ୍ତୁ ଲାଭ ହେବ ନାହିଁ ଯଦି ଦର୍ଶନାର୍ଥୀଙ୍କ ସଂଖ୍ୟା ନ ବଢ଼ିବ। ଏବଂ ଏ ଅଞ୍ଚଳର ଯେଉଁ ଆମର ମାନେ ଜନସାଧାରଣ, ବୃଦ୍ଧ ଏବଂ ଆମର ଯେଉଁ ଇଏ ମାନେ କଲେଜ ଭାଇମାନେ ଏବଂ ଭଉଣୀମାନେ ଯେଉଁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ସୁବିଧା ହେଉଛି ଯେ ମୋ ବସ୍ ସେବା ଠିକ୍ ଭାବରେ ଯୋଗାଉଛି ଏବଂ ମୋ ବସ୍ରେ ଗଲେ ସେମାନେ ସଠିକ୍ ସମୟରେ ପହଞ୍ଚୁଛନ୍ତି ଏବଂ ସଠିକ୍ ସମୟରେ ଯାଆସ କରୁଛନ୍ତି ଏବଂ ଖୁବ୍ କମ୍ ପଇସାରେ। ତେଣୁ ଯେହେତୁ ପ୍ରାଇଭେଟ୍ ବସ୍ ଆସୋସିଏସନ୍ ଏ କଥାର ବିରୋଧୀ ହେଉଛି, ତେଣୁ ଆମେମାନେ ଆମର ଶ୍ରୀ ଶ୍ରୀ ମାଧବାନନ୍ଦ ଯେଉଁ ବିକାଶ ପରିଷଦ, ମାଧବାନନ୍ଦ ଯେଉଁ ଟ୍ରଷ୍ଟ ବୋର୍ଡ଼ ଏବଂ ଏ ନିଆଳି ଅଞ୍ଚଳର ଯେଉଁ ବରିଷ୍ଠ ମାନେ ମଞ୍ଚ ଏବଂ ନିଆଳିର ସାଧାରଣ ଜନସାଧାରଣ ଆକୁ ବିରୋଧ କରୁଛୁ ଏବଂ ଏହା ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଚାଲୁଛି, ଚାଲୁଥାଉ, କେବେ ବନ୍ଦ ନ କରନ୍ତୁ। ଏହାଦ୍ୱାରା ନିଆଳି ମାଧବ ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। ଜଗନ୍ନାଥଙ୍କ ସେ ମାମୁଁ ଘରର ପ୍ରସାର ପ୍ରଚାର ହେବା ଫଳରେ ବିଭିନ୍ନ ପ୍ରକାର ଶ୍ରଦ୍ଧାଳୁ ଭକ୍ତମାନେ ଶହ ଶହ ସଂଖ୍ୟାରେ ଆସି ମାଧବ ମନ୍ଦିର ପରିଦର୍ଶନ କରିବା ପାଇଁ ଆସୁଛନ୍ତି। ଯେଉଁ ପରିଦର୍ଶନ ସୁବିଧା କେବଳ ସମ୍ଭବ ହୋଇପାରିଛି ଏ ଲୋକାଭିମୁଖୀ ସରକାରଙ୍କର ଯେଉଁ ମୋ ବସ୍ ସେବା ଦ୍ୱାରା। ମୋ ବସ୍ ସେବା ଦ୍ୱାରା ବରିଷ୍ଠ ନାଗରିକମାନେ ଅଧା ଦାମରେ ଏବଂ ବିଭିନ୍ନ ପ୍ରକାର ଲୋକମାନେ ସୁବିଧା ଏବଂ ସହଯୋଗରେ ଆସି ମାଧବ ମନ୍ଦିର ପରିଦର୍ଶନ କରିପାରୁଛନ୍ତି, ଯାହାଫଳରେ କି ମାଧବ ଅଞ୍ଚଳରେ ସବୁ ପ୍ରକାର ଅର୍ଥନୈତିକ ଏବଂ ସବୁ ପ୍ରକାର ବିକାଶ ଆସ୍ତେ ଆସ୍ତେ ପ୍ରଗତି ଗତିରେ ଆଗେଇ ଚାଲିଛି। କିନ୍ତୁ କିଛି ସ୍ୱାର୍ଥପର ଲୋକମାନେ ସେମାନଙ୍କର ବ୍ୟବସାୟରେ ଇଏ ଆସୁଛି ବୋଲି ଘରୋଇ ବସ୍ ଆସୋସିଏସନ୍ ମାନେ ତାକୁ ପ୍ରତିବାଦ କରୁଛନ୍ତି। କିନ୍ତୁ ଏ ସରକାରଙ୍କର ଯେଉଁ ଲୋକାଭିମୁଖୀ ସରକାରଙ୍କର ଯେଉଁ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯଦି ଏ ଜିନିଷ କରା ନଯାଏ ତାହେଲେ ଆମେ ନିଆଳି ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବୁ। ଶ୍ରଦ୍ଧାଳୁମାନେ ଆସୁଛନ୍ତି ବସ୍ରେ କମ୍ ଦାମରେ ଏବଂ ସୁରୁଖୁରୁରେ ବସିକି ଯାତାୟାତ କରିପାରୁଛନ୍ତି, ମୋ ବସ୍ରେ ବସିକି ଯାତାୟାତ କରିପାରୁଛନ୍ତି। ଯଦି ଘରୋଇ ବସ୍ରେ ଆସିବେ, ତାଙ୍କୁ ବସ୍ତାରେ ନଦିକି ନେଲା ଭଳିଆ ଲୋକଙ୍କ ଭଳି ଲୋକ ଆସନ୍ତି ମାଧବ ମନ୍ଦିରକୁ ଏବଂ ସେଠାରେ ତାଙ୍କଠାରୁ ଅଧିକ ଟଙ୍କା ରଖାଯାଏ ଏବଂ ତାଙ୍କୁ ଠିକ୍ ସର୍ଭିସ୍ ଦିଆଯାଏ ନାହିଁ। ଯଦି ବସ୍ ପହଞ୍ଚିବାରେ ଥିବ ଟାଇମ୍, ତାହେଲେ 1 ଘଣ୍ଟା ବା 45 ମିନିଟ୍ ଲେଟ୍ ହେଇଯାଇପାରେ। କିନ୍ତୁ ମୋ ବସ୍ ଦ୍ୱାରା ଲୋକମାନେ ସଠିକ୍ ସମୟରେ ଏବଂ ସଠିକ୍ ସ୍ଥାନରେ ପହଞ୍ଚି ପାରୁଛନ୍ତି ଏବଂ ଏହା ଦ୍ୱାରା।